ଆଜ୍ଞା, ମୋ ନାଁ ହେଉଛି ଶୁଭମ କୁମାର ପରିଜା। ତ ଆଜି ସକାଳେ ଗୋଟେ କଲ୍ ଆସିଥିଲା ଯେ ଚୌଦ୍ୱାର ଏଇଟା ବିରୂପା ନଦୀ ପାଖରେ ଯେ ଗୋଟେ ସାପ ଦେଖାଯାଇଛି, ଅଜଗର ସାପ ବୋଲି କହୁଥିଲେ। ଆସି ଦେଖିଲା ବେଳକୁ ଘଟଣାସ୍ଥଳରେ ସାପଟି ନଈ ଭିତରେ ଆସି ସେ ଗେଟ୍ ପାଖରେ ଲାଗିଥିଲା। ତ ବୈରୀ ଅଞ୍ଚଳର, ଆମର ଚୌଦ୍ୱାର ବୈରୀ ଫରେଷ୍ଟ ରେଞ୍ଜର ଅଞ୍ଚଳର ଭାଇ ଆସିଥିଲେ। ସାର୍ ଆସିକି ଟିକେ ନିରାଶ ହେଇଯାଇଥିଲା ମଧ୍ୟ, କିନ୍ତୁ ଆମେ ଆସିକି ସାର୍ଙ୍କ ସହିତ ମିଶି ତଳୁ ଯାଇ ବହୁତ କଷ୍ଟରେ ପ୍ରାୟତଃ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ସହିତ ସୁରକ୍ଷିତର ସହିତ ସାପଟିକୁ ଆମେ ଉଦ୍ଧାର କରିଦେଇଛୁ। ଏବେ ସାପଟିକୁ କେଉଁଠି ଛଡ଼ାଯିବ? ଏଇଟା ଆମର ନିକଟସ୍ଥ ରେଞ୍ଜର ଫରେଷ୍ଟରଙ୍କର ତତ୍ତ୍ୱାବଧାନରେ ତାକୁ ଡିପ୍ ଜଙ୍ଗଲ ଭିତରେ ଛଡ଼ା ହେଇଯିବ। ଯେମିତିକି ଚୌଦ୍ୱାର ଡମଡମଣି ହେଲା, ସେଇଠି ଛଡ଼ା ହେଇଯିବ। କେତେ ଫୁଟର ସାପଟା ହେବ? ସାପ ତଥାପି 11 ଫୁଟ ପାଖାପାଖି ହେବ, 10ରୁ 11 ଫୁଟ ପାଖାପାଖି ହେବ। ମୋ ନାଁ ତ୍ରିଲୋଚନ ବେହେରା, କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ଚୌଦ୍ୱାର ସେକ୍ସନ। ଏଇଟା ଆମକୁ 6:30 ଫୋନ୍ ଆସିଥିଲା ମ୍ୟାଡ଼ାମ୍ ପାଖକୁ। ବନ ମନୋରମା ଗୋଟେ ଆମର ଫରେଷ୍ଟର ଅଛନ୍ତି, ତାଙ୍କ ଫୋନ୍ ଆସିଥିଲା 6:30 ଆସିକି ପହଞ୍ଚିବାକୁ କହିଥିଲେ ଆମର ବିରୂପା ନଈ ପାଖରେ। ଆମେ 6:30 ଚେଷ୍ଟା କରୁଛୁ, ଚେଷ୍ଟା କରୁଥିଲୁ, ତଥାପି ଭାଇ ଆମକୁ ଆସି ମୋ ସାଙ୍ଗରେ ସାହାଯ୍ୟ କଲେ। ସାପଟା ମିନିମମ୍ 10 ଫୁଟରୁ 11 ଫୁଟ ହେବ, 25ରୁ 25ରୁ 20 କିଲୋ ଭିତରେ ଓଜନ ହେବାର। କେତେ ସମୟ ହେଲା ଚେଷ୍ଟା ଚାଲିଛି? ଏଇଟା ଲାଗିଲାଣି ମିନିମମ୍ 2 ଘଣ୍ଟା ପାଖାପାଖି ଆମକୁ ସମୟ ଲାଗିଲାଣି ଆକୁ ଇଏ କରିବାକୁ। ବହୁତ ନେଇ ଛାଡ଼ିବେ ଆକୁ? ଆମର ଫରେଷ୍ଟର ମ୍ୟାଡ଼ାମ୍ ଯେଉଁଠି କହିବେ, ଆମର ଦମଣି ହେଉ ଯେଉଁଠି ହେଉ ଆମ ଜଙ୍ଗଲ, ସେଇଠି ଆମେ ଛାଡ଼ିବୁ। ଧନ୍ୟବାଦ।